ଯେମିତି ଭାବନାକୁ ସେମିତି କାମନା। ସତରେ ଲ ଅଫ୍ ଆଟ୍ରାକ୍ସନ୍ ନିୟମ ଜାଣିଲା ପରେ ସବୁ ଜିନିଷ ବା ସବୁ କାମନା ପୂରଣ ହେବାରେ ଲାଗିଯାଇଛି। ଖାଲି ଅଭ୍ୟାସ କରିବା ଦ୍ୱାରା ଏହି ସଫଳତା ଆମ ଆଡ଼କୁ ଆକର୍ଷିତ କରୁଛି। ଆମେ ରାତିରେ ଶୋଇବା ପୂର୍ବରୁ ଯେମିତି ମାଇଣ୍ଡ ସେଟ୍ କରିକି ଶୋଇବା ଆଉ କହିବା ଦିନସାରା ଯେତିକି ଭଲ କାମ ହୋଇଛି ସବୁ ଜିନିଷ ପ୍ରତି କୃତଜ୍ଞତା ହେବା, ସବୁ ଜିନିଷ ପ୍ରତି ଲଭ୍ କରିବା, ରେସ୍ପେକ୍ଟ କରିବା, ସତରେ ତା ଆରଦିନ ଆମ ଲାଇଫ୍ରେ ସେମିତି ହିଁ ହେବ। ଆଉ ସକାଳେ କହିବା ଖୋଲା ଆକାଶକୁ ଯାଇ ଥ୍ୟାଙ୍କ ୟୁ ୟୁନିଭର୍ସ, ଥ୍ୟାଙ୍କ ୟୁ, ଆଜିର ଦିନଟି ମୋ ଲାଇଫ୍ରେ ଏଡ୍ କଲେ ସେଥିପାଇଁ ମୋ ହୃଦୟରୁ କୋଟି କୋଟି ଧନ୍ୟବାଦ। ଏମିତି ସବୁ ଇଚ୍ଛାକୁ ଖୋଲା ଆକାଶରେ କହିବା, ବ୍ରହ୍ମାଣ୍ଡ ସହିତ ଆମେ କନେକ୍ଟ ହେବା। ସତରେ